ଶିଶୁଙ୍କ ପୁଷ୍ଟିହୀନତା ଦୂର କରିବା ଦିଗରେ ବଡ଼ ଅସ୍ତ୍ର। ପୁଷ୍ଟିହୀନତାର ମୁକାବିଲା କରିବ କଳାବତୀ ଚାଉଳ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷକ ଦେଲେ ଖୁସି ଖବର, କଳାବତୀ ଚାଉଳକୁ ନେଇ ବାହାର କଲେ ସୁପର ସପ୍ଲିମେଣ୍ଟ ନ୍ୟୁଟ୍ରିନେଷ୍ଟ। ସଫଳ ଗବେଷଣା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ଶିଶୁ ଆଉ ହେବେନି ପୁଷ୍ଟିହୀନତାର ଶିକାର, ଏହାର ମୁକାବିଲା ପାଇଁ ସୁପର ସପ୍ଲିମେଣ୍ଟ ବାହାର କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖାଦ୍ୟ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ ପୁଷ୍ଟିକର ବିଭାଗର ଗବେଷକ। ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ଏବଂ ବାୟୋ ଇନ୍ଫର୍ମେଟିକ୍ସ ବିଭାଗର ସଂଯୋଜକ ପ୍ରଫେସର ପ୍ରଦୀପ ନାୟଙ୍କ ତତ୍ତ୍ୱାବଧାନରେ କଳାବତୀ ଧାନକୁ ଔଷଧୀୟ ଗୁଣ ନେଇ ଗବେଷଣା କରାଯାଇଛି। ରିସର୍ଚ୍ଚ ସ୍କଲାର ପାୟଲ ଶର୍ମା ଏବଂ ଆସୋସିଏଟ୍ ପ୍ରଫେସର ଅପରାଜିତା ପ୍ରିୟଦର୍ଶନୀ କଳାବତୀ ଚାଉଳ ସହ ଅନ୍ୟାନ୍ୟ ଉପାଦାନ ମିଶାଇ ବାହାର କରିଛନ୍ତି ସ୍ୱତନ୍ତ୍ର ଫର୍ମୁଲା, ଯାହା ଏକ ପାରମ୍ପରିକ ତଥା ବିରଳ ସୁପରଫୁଡ୍। କଳାବତୀ ଚାଉଳରେ କଦଳୀ, ମାଣ୍ଡିଆ, ବାଦାମ, ସୋୟାବିନ୍, ଗୁଡ଼ ଏବଂ କ୍ଷୀର ପାଉଡର ସହ ଅନ୍ୟାନ୍ୟ ସାମଗ୍ରୀ ମିଶାଇ ଗ୍ରାଇଣ୍ଡିଂ କରି ଏକ ପ୍ରୋଟିନ୍ ପାଉଡର ପ୍ରସ୍ତୁତ କରିଛନ୍ତି, ଯାହାକି ଶିଶୁଙ୍କଠାରେ ପୁଷ୍ଟିହୀନତାର ବଡ଼ ମୁକାବିଲା କରିପାରିବ। ଶିଶୁଙ୍କୁ ଦିଆଯାଉଥିବା ସେରେଲା ଏବଂ ଛତୁଆ ଭଳି ଏହା ଏକ ବିକଳ୍ପ ପ୍ରୋଟିନ୍ ଭାବେ ଦିଆଯାଇପାରିବ। ହଁ, ଏଇଟା କଳାବତୀଟା ହେଉଛି ଟ୍ରାଡିସନାଲ୍ ରାଇସ୍, ତ ଏଇଟାକୁ ଆମେ କହନ୍ତୁ ଯେତେ ଚାଷ କରନ୍ତି ଇଲ୍ଡଟା ଡେଫିନେଟଲି କମ୍ କମ୍ପେୟାର ଟୁ ଆମର ହାଇ ଇଲ୍ଡିଂ ଭେରାଇଟି, ବଟ୍ ଯଦି ନ୍ୟୁଟ୍ରିସନାଲ୍ ଭାଲ୍ୟୁ ଦେଖିବା ତା'ର ନ୍ୟୁଟ୍ରିସନାଲ୍ ଭାଲ୍ୟୁ ବହୁତ ବେଶୀ ଅଛି। ଆଉ ଆମର ତ ବହୁତ ଗୁଡ଼ିଏ ଲୋକ ଆଜିକାଲି ଡାଇବେଟିକ୍, କିନ୍ତୁ କଳାବତୀରେ ଆମେ ଦେଖିଛୁ ଲୋ ଗ୍ଲାସେମିକ୍ କଣ୍ଟେଣ୍ଟ ଅଛି, ତ ସେଥିପାଇଁ ଯେଉଁ ଡାଇବେଟିକ୍ ପେସେଣ୍ଟ ପାଇଁ ବି ଏଇଟା ବହୁତ ଭଲ ହେବ। ତ ଇଲ୍ଡଟା ନୋ ଡାଉଟ୍ କମ୍ କମ୍ପେୟାର ଟୁ ଆଇ ଇଲ୍ଡ ଭେରାଇଟି, ଟିକେ ଲଙ୍ଗ୍ ଡ୍ୟୁରେସନ୍ ରାଇସ୍ଟା, କିନ୍ତୁ ଦେହ ପାଇଁ ବହୁତ ଭଲ। ସୋ ଆମେ ଚାଷୀମାନଙ୍କୁ ଏମ୍ପାୱାର କରିବୁ ଯେ କଳାବତୀ ଚାଷୀଟା ଧାନଟାକୁ ବେଶୀ ପରିମାଣରେ ତାକୁ କଲ୍ଟିଭେଟ୍ କରନ୍ତୁ, କିନ୍ତୁ ତା'ର ମାର୍କେଟ୍ ପ୍ରାଇସ୍ଟା ବହୁତ ବେଶୀ, ଇଲ୍ଡଟା କମ୍ କିନ୍ତୁ ମାର୍କେଟ୍ ପ୍ରାଇସ୍ଟା ବହୁତ ବେଶୀ। ମାତ୍ରାଧିକ ଆଣ୍ଟୋସିଆନିନ୍ ପାଇଁ କଳାବତୀ ଚାଉଳ ବେଶ୍ ଜଣାଶୁଣା। ଏହା ଭିତରେ ଆଣ୍ଟି ଅକ୍ସିଡେଣ୍ଟ ସହ ଅତ୍ୟାବଶ୍ୟକ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ଥାଏ। ଡାଇବେଟିସ୍ରେ ପୀଡ଼ିତ ଲୋକଙ୍କ ପାଇଁ ଏହି ଚାଉଳର ଡିମାଣ୍ଡ ଥାଏ। ରେଢ଼ାଖୋଲ, କୁଚିଣ୍ଡା ଏବଂ ପଦ୍ମପୁର ଉପଖଣ୍ଡରେ ଏହି ଧାନର ବିଶେଷ ଭାବରେ ଚାଷ କରାଯାଇଥାଏ। ଦୀର୍ଘ ଏକ ବର୍ଷର ଅନୁସନ୍ଧାନ ପରେ ଏହି ଖାଦ୍ୟକୁ ପ୍ରଥମେ ମାଉସ୍ ଡଙ୍କ ଉପରେ ପରୀକ୍ଷଣ କରାଯାଇଥିଲା। ଲାବୋରେଟୋରୀ ପରୀକ୍ଷଣରେ ପଶୁଙ୍କ ଉନ୍ନତ ସ୍ୱାସ୍ଥ୍ୟ ଏବଂ ଓଜନ ବୃଦ୍ଧି ହେଉଥିବା ଦେଖାଯାଇଥିଲା। ଏପଟେ ବିଶ୍ୱବିଦ୍ୟାଳୟର ସଫଳ ଗବେଷଣା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ସମାଜର ବିକାଶ ଏବଂ ଉନ୍ନତି ପାଇଁ ନିରନ୍ତର ଅନୁସନ୍ଧାନରେ ରହିଥିବାରୁ ଗବେଷକମାନଙ୍କୁ ପ୍ରଶଂସା କରିଛନ୍ତି। ଚାଉଳରୁ ଆମେ ତାକୁ ପରବୋଇଲିଂ କରିକି ତାର ଫ୍ଲୋର ବନେଇଛୁ। ଦେନ୍ ଆପଣଙ୍କର ସେଥିରେ ଆମର ରାଗି ମାନେ ମାଣ୍ଡିଆର ଫ୍ଲୋର ମିଶୁଛି। ଦେନ୍ ପ୍ରୋଟିନ୍ ସୋର୍ସ ହିସାବରେ ବାଦାମର ଆଉ ସୋୟାବିନ୍ର ଫ୍ଲୋର ମିଶା ହେଇଛି। ଦେନ୍ ସୁଇଟନେସ୍ ପାଇଁ ମାନେ ମିଠା ଆଣିବା ପାଇଁ ତ ଗୁଡ଼ଟା ନେଇଛୁ ଆଣ୍ଡ ଟିକେ ମିଲ୍କ ପାଉଡ଼ର ସେଥିରେ ମିଶିଛି। ମିଲ୍କର ସବଷ୍ଟିଚ୍ୟୁଟ୍ କିଷ୍ଟ ଦିଆଯାଇଛି। ନର୍ମାଲି ଆମେ ତ ଏଇଟା ଛୋଟ ଯେଉଁ ଆପଣଙ୍କ ରାଟ୍ ମାନେ ପପ୍ସ ଅଛନ୍ତି ତା ଉପରେ ଆମେ ଟ୍ରାଏ କରିଥିଲୁ ସେଟାକୁ, ତ ସେଥିରେ ଆମକୁ ଜଣାପଡ଼ିଲା ଯେ ତାର ଗ୍ରୋଥ ରେଟ୍ଟା ବହୁତ ଭଲ ବଢ଼ୁଛି ଆଜ୍ କମ୍ପେୟାର ଟୁ ମାର୍କେଟେଡ୍ ପ୍ରଡକ୍ଟ ଅପେକ୍ଷା। अच्छा सर, तो हम लोग ने कुछ साल पहले देखा था कि कालाबाती नाम का चावल हमारे यहाँ संबलपुर डिस्ट्रिक्ट में ही ग्रो होता है, तो बहुत रिसर्च के बाद पता चला कि जुजुमुरा के साइड में इसके कल्टीवेट करते हैं, तो हमने उसे लाया एंड देन फिर लैब में उसका टेस्टिंग किया, तो टेस्टिंग के बाद पता चला कि उसका प्रोटीन कंटेंट बहुत ज़्यादा था, तो उसी से हम लोग ने ये फॉर्मुलेशन रेडी किया है। ନ୍ୟୁଟ୍ରିନେଷ୍ଟର ସଫଳ ପରୀକ୍ଷଣ ଏକ ମାଇଲ ଖୁଣ୍ଟ। ଏହି ସୂତ୍ରର ଅଧିକ ବ୍ୟବହାର କରାଗଲେ ହଜାର ହଜାର ଶିଶୁଙ୍କର ପୁଷ୍ଟିହୀନତା ଦୂର ହେବ, ଏଥିସହ ବିଲୁପ୍ତ ପ୍ରାୟ କଳାବତୀ ଚାଉଳର ଚାଷ ମଧ୍ୟ ବୃଦ୍ଧି ପାଇବ। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ଜ୍ୟୋତି ନନ୍ଦ ଏବଂ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।